2024 ପାଇଁ ବିଜେପିର ଯୁଦ୍ଧନ୍ଦେହୀ ଡାକରା। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଶାସନ ଦଖଲର ସୂତ୍ର ଦେଲେ ମୋଦି। ଅଠରରୁ ପଚିଶ ବର୍ଷୀୟ ଭୋଟର ହେବେ ବିଜୟର ଟ୍ରମ୍ପ କାର୍ଡ। ଓଡ଼ିଶାରେ ସରକାର ଗଠନ ଲାଗି ବିଜେପିର ବ୍ଲୁପ୍ରିଣ୍ଟ। ଗୁଜରାଟ ମଡେଲ ଆଣିବ ସହଜ ବିଜୟ। ২০২৪ ସାଧାରଣ ନିର୍ବାଚନକୁ ବାକି ରହିଲା ମାତ୍ର 400 ଦିନ। ତେଣୁ ଦେଶରେ ପୁଣି ସରକାର ଗଠନ ସହ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ପାଇଁ ବିଜେପି ଆରମ୍ଭ କରିଛି କସରତ। ଦଳ ପ୍ରସ୍ତୁତ କରୁଛି ଆଗାମୀ ଦିନର କାର୍ଯ୍ୟକ୍ରମ ଖସଡ଼ା। ରାଜ୍ୟ ସରକାରଙ୍କ ନକାରାତ୍ମକ ଭୂମିକାକୁ ଲୋକଙ୍କ ସାମ୍ନାରେ ରଖିବ ବିଜେପି। ରାଷ୍ଟ୍ର ସ୍ତରରେ ଜେପି ନଡ୍ଡା ଏବଂ ଓଡ଼ିଶାରେ ସମୀର ମହାନ୍ତିଙ୍କୁ ପୁଣି ମିଳିଛି ପଦ୍ମ ମଙ୍ଗର ଦାୟିତ୍ୱ। ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକରେ ସରକାର ଗଠନ ପାଇଁ ସଂଘର୍ଷର ରାସ୍ତାକୁ କେମିତି ଅତିକ୍ରମ କରିବ ବିଜେପି, ଆସନ୍ତୁ ଦେଖିବା 24 ମହାସମରରେ ଓଡ଼ିଶା ଦଖଲ ପାଇଁ କ'ଣ ରହିଛି ବିଜେପିର ରଣନୀତି। ଫାର୍ଷ୍ଟ ଟାଇମ୍ ଭୋଟରକୁ ଦିଆଯିବ ଅଧିକ ଗୁରୁତ୍ୱ। ଛାତ୍ର ସଂଗଠନକୁ କରାଯିବ ଆହୁରି ସକ୍ରିୟ। ଯୁବବର୍ଗଙ୍କୁ ୟୁପିଏ ସରକାର ସମୟର ଦୁର୍ନୀତି ବିଷୟରେ ଅବଗତ କରାଇବ ବିଜେପି। ଓଡ଼ିଶାରେ ଶାସକ ଦଳର ଅର୍ଥବଳ, ବାହୁବଳ, ସରକାରୀ କଳର ଅପବ୍ୟବହାର ଉପରେ ହେବ କଡ଼ା ପ୍ରହାର। ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନକୁ ତେଜିଆନ କରିବ ବିଜେପି। କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ନେଇ ସୃଷ୍ଟି କରାଯିବ ଜନଜାଗରଣ। ମୋଦିଙ୍କ ସୁଶାସନ ଓ ନବୀନଙ୍କ କୁଶାସନର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବ ଦଳ। ସୀମାବର୍ତ୍ତୀ ଜିଲ୍ଲାବାସୀଙ୍କ ନିକଟତର ହେବା ସହ ସେମାନଙ୍କ ସମସ୍ୟାକୁ କରାଯିବ ମୁଦା। ଦୁଇ ତୃତୀୟାଂଶ ଆସନକୁ ଟାର୍ଗେଟ ରଖି ହେବ ଲଢ଼େଇ। ଓଡ଼ିଶାରେ ଗୁଜରାଟ ମଡେଲକୁ ଆୟୁଧ କରି ସରକାର ଗଠନର ଲକ୍ଷ୍ୟ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭୋଟର ସେମାନଙ୍କୁ ଅଧିକ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି, କାରଣ ସେମାନଙ୍କର ଉତ୍ସାହ ବେଶୀ ଥାଏ। ଏମାନଙ୍କର ଯେଉଁ ଅଛି ଅର୍ଥବଳ, ବାହୁବଳ, ସରକାରୀ କଳକୁ ସବୁଥିରୁ ଏଇ ତିନିଟା ଜିନିଷର ଚ୍ୟାଲେଞ୍ଜ, ଏଇ ତିନିଟା ଜିନିଷକୁ ଯଦି ପ୍ରତିହତ କରିପାରିଲୁ ତାହେଲେ ଆମେ ନିଶ୍ଚିତ ଭାବରେ ବିଜୟୀ ହେବୁ। ଓଡ଼ିଶାରେ ବିଜେପି ସରକାର କରିବ ଯେମିତି ସେଥିପାଇଁ ଚିନ୍ତାରେ ଅଛି। ତେବେ ସରକାରୀ ବିରୋଧୀ ହାୱାକୁ ଭୋଟରେ କେମିତି ରୂପାନ୍ତରିତ କରିବ ଦଳ? 2024ରେ ବିଜେପି ଓଡ଼ିଶାରେ ସରକାର ଗଠନ ପାଇଁ କେତେ ଅଛି ସମ୍ଭାବନା? ଥରେ ନଜର ପକାନ୍ତୁ 2019 ସାଧାରଣ ନିର୍ବାଚନରେ କେଉଁ ଦଳକୁ କେତେ ପ୍ରତିଶତ ଭୋଟ ମିଳିଥିଲା। 2019ରେ ବିଜେପି ଲୋକସଭାରେ 8 ଆସନ ସହ 38.37% ଭୋଟ ପାଇଥିଲା। ବିଜେଡିକୁ 42.76% ଭୋଟ ଏବଂ କଂଗ୍ରେସକୁ ମିଳିଥିଲା ମାତ୍ର 14.73% ଭୋଟ। ବିଜେଡି ଓ ବିଜେପି ମଧ୍ୟରେ ଥିଲା ମାତ୍ର 10 ଲକ୍ଷ ଭୋଟର ବ୍ୟବଧାନ। ବିଧାନସଭାରେ ବିଜେପିର ଭୋଟ ହାର ଥିଲା 32.6%। ବିଜେଡି 44.8% ଭୋଟ ପାଇଥିବା ବେଳେ କଂଗ୍ରେସ ପାଇଥିଲା ମାତ୍ର 16.7% ଭୋଟ। ପଲିଟିକ୍ସ ବାଦେ ଏ କଥାଗୁଡ଼ିକ ଗୋଟେ ପ୍ରମୁଖ ଭୂମିକା ନେଲେ ସେଥିରେ ଲୋକଙ୍କ ସହିତ ଯୋଡ଼ି ହେବାର ପ୍ରକ୍ରିୟାରେ ସେଥିରେ ଲୋକଙ୍କ ସାଙ୍ଗରେ ଦଳୀୟ କାର୍ଯ୍ୟକର୍ତ୍ତା ଯୋଡ଼ି ହେବେ। ମୋଦିଙ୍କର ସୁଶାସନ ଏବଂ ନବୀନ ବାବୁଙ୍କ କୁଶାସନକୁ ଆଗକୁ ପାର୍ଟି ଗୁରୁତ୍ୱ ଦେଇକି ସେ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବ। ଗୁଜରାଟର ଯେଉଁ ସାଙ୍ଗଠନିକ ମଡେଲ ଅଛି, ସାଙ୍ଗଠନିକ ମଡେଲକୁ ଆମେ ଆଡପ୍ଟ କରିବା ଆରମ୍ଭ କରାହେଇସାରିଛି। ସେପଟେ ବିଜେଡି ଓ କଂଗ୍ରେସ ମଧ୍ୟ 2024 ସାଧାରଣ ନିର୍ବାଚନ ପାଇଁ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆଦିବାସୀ ଭୋଟ ବ୍ୟାଙ୍କ ଅକ୍ତିଆର କରିବା ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରୁଛି ବିଜେଡି। ରାଜ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷଙ୍କ ସମେତ ବିଭିନ୍ନ 9ଟି ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଆଉ କଂଗ୍ରେସ ମଧ୍ୟ ନିଜର ଅସ୍ତିତ୍ୱ ରକ୍ଷା କରିବା ସହ 24 ଲଢ଼େଇ ପାଇଁ ପ୍ରସ୍ତୁତ ଅଛି ବୋଲି କହିଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ କିପରି ଭାବରେ 9ଗୋଟି ଜିଲ୍ଲାରେ ରହୁଥିବା ଆଦିବାସୀମାନଙ୍କର ଆଶା ଏବଂ ଆକାଂକ୍ଷାକୁ ପୂରଣ କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଆଡଭାଇସ୍ କରିଛନ୍ତି, ସଜେଷ୍ଟ କରିଛନ୍ତି, ନିର୍ଦ୍ଦେଶ ବି ଦେଇଛନ୍ତି ଯେ ଆପଣମାନେ ଆଦିବାସୀ ଲୋକଙ୍କ ପାଇଁ କାମ କରନ୍ତୁ। ଆମେ ଯୁବକମାନଙ୍କୁ ବୁଝେଇବୁ, ନରେନ୍ଦ୍ର ମୋଦି ସରକାରରେ ବେକାର ହେଇଗଲେ ଯୁବକ ଯୁବତୀମାନଙ୍କୁ ଚାକିରି ନାହିଁ। କଂଗ୍ରେସ ସମୟରେ ସୁଶାସନ ଥିଲା, ବିଜେପି ସମୟରେ ସମ୍ପୂର୍ଣ୍ଣ ଭାବରେ କୁଶାସନ ଚାଲିଛି। ଆମେ କର୍ଣ୍ଣାଟକ ମଡେଲ କରିବୁ, ଆମେ କରିବୁ ହିମାଚଳ ପ୍ରଦେଶ ମଡେଲ କରିବୁ। ମୋଦିଙ୍କ ଫୋକସରେ ଓଡ଼ିଶା। 2014 ପରଠୁ ଓଡ଼ିଶାକୁ ମିଳିଆସୁଛି ବ୍ୟାପକ କେନ୍ଦ୍ରୀୟ ଅନୁଦାନ। ରାଜ୍ୟରେ କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ରୀୟ ନେତୃତ୍ୱଙ୍କ ଘନ ଘନ ଗସ୍ତ ମଧ୍ୟ ଲଗାତାର ଭାବେ ଜାରି ରହିଛି। ତେବେ ଏସବୁ ଭିତରେ କେନ୍ଦ୍ର ସରକାରଙ୍କ ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତାର ବାର୍ତ୍ତା ଲୋକଙ୍କ ପାଖରେ ବିଜେପି ପହଞ୍ଚାଇବା ସହ ସରକାର ଗଠନର ସ୍ୱପ୍ନ ପୂରଣ ହେଉଛି କି ନାହିଁ ତାହା ଉପରେ ରହିଛି ନଜର।
ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।